ଆରେ ଭୋକ ନ ଲାଗିଲେ ବି ବିରିୟାନୀ ଖୁଆନ୍ତି, ଶୋଷ ନ ଲାଗିଲେ ବି ବିୟର ପିଆନ୍ତି, ସବୁ ନିଜର ନିଜର କୁହନ୍ତି। ମଦ ପେଇ ପେଇ ସବୁ ସୁଖ ଦେଇ ଆର ସରଗ ବାସି କରାନ୍ତି, ଦିନରେ ଦଳ ରାତିରେ ସେ ଦଳ, ଦିନ ରାତି ଆମ ପାଦ ଟଳ ମଳ, ମାଗଣାରେ ଖାଉ ତଣ୍ଟି ଯାଏ ପିଉ, ଜିନ୍ଦାବାଦ ଦେଇ ପାଉଣା ଯେ ନେଉ, ପେଟ କି ପକେଟ ହେଉନି ଖାଲି, ହେ ସକାଳରୁ ରାତି ଚାଲିଛି ରାଲି, ଭୋଟ ପାଇଁ ନୋଟ ଧରାନ୍ତି। ଆରେ ମଦ ପେଇ ପେଇ ସ୍ୱର୍ଗ ସୁଖ ଦେଇ ସରଗ ବାସି କରାନ୍ତି, ମଦ ପେଇ ପେଇ ସ୍ୱର୍ଗ ସୁଖ ଦେଇ ସରଗ ବାସି କରାନ୍ତି। ବର୍ଷକୁ ଯଦି ତିନି ଚାରି ଥର ଲାଗି ଲାଗି ଏମିତି ନିର୍ବାଚନଟା ହୁଅନ୍ତା, ପୁରା ପେଟ ପୁରା ଖାଇବାକୁ ମିଳନ୍ତା, ଅଭାବ ରହନ୍ତାନି, ଆଉ ପିଇବାର ବି ଅଭାବ ରହନ୍ତି, ଯେଉଁ ଖାଆନ୍ତି ବହେ ପିଅନ୍ତି। ନାରାୟଣ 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 କି ଆମ ଗାଁରେ ମୁଇଁ ତ ଅଛି, ଆମର ପଡ଼ା, ଏଇଟା ଆମର ପଡ଼ା ମୁଇଁ ଅଛି, ଏଇଟା ତ ଆମର କ୍ଷେତ, ଏଇଟା ତ ଆମର କ୍ଷେତ, ମୁଇଁ ଆମ ଗାଁ ଦାଣ୍ଡରେ ଅଛି ନା, ମୁଁ ସ୍ୱର୍ଗପୁରରେ ପଳେଇ ଆଇଲ। ନାରାୟଣ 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 ବସ୍ଛ ଆଜ୍ଞା, ତମେ ତମ ଗାଁରେ ଅଛ ବସ୍ଛ, ଯଦି ମାଗଣା ପାଇ ଏମିତି ପିଇ ଚାଲିବ ତମେ ସ୍ୱର୍ଗବାସୀ ହେଇଯିବ ବତ୍ସ, ସ୍ୱର୍ଗ ସୁଖ କରିବ ବତ୍ସ। ନାରାୟଣ ନାରାୟଣ ବୁଝିଲେ କି ଆଜ୍ଞା, ନାରଦ ମହାପୁର ଆପଣ ବୁଝନ୍ତୁ, ଆପଣ ଲାଗି ଲାଗି ସବୁ ମାସରେ ନିର୍ବାଚନ କରୁନାହାନ୍ତି, ଯେତେ ନିର୍ବାଚନ ହବ ଆମେ ସେତେ ମଦ ପିଇବୁ, ପେଟ ପୁରା ଖାଇବୁ, ଆଉ ମୁଁ ସ୍ୱର୍ଗବାସୀ ହୋଇ ସ୍ୱର୍ଗ ସୁଖ କରିବି। ନାରାୟଣ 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 ବତ୍ସ, ଜୀବନ ପ୍ରତି ଏତେ ବିତୃଷ୍ଣା ଭାବ କାହିଁକି ବସ୍ଛ? ବୁଝିଲେ କି ନାରଦ ମହାପୁର, ଶୁଣ ମୁଁ ଗୋଟେ କଥା କହୁଛି, ଆ ବିତୃଷ୍ଣା ଆସିବନି, ଆ କରଜ କରି କରି ମୁଇଁ ଚାଷ କରିଛି, ଚାଷ ଯେମିତି କରିଥିଲି, ଧାନ ଥୁଆ ହେଇଛି ମଣ୍ଡିରେ, ହେନେ ଜାଗା ନାହିଁ, ମଣ୍ଡିରେ ଧାନ ଗଦିଆ ହେଇଛି, ନେଇପାରୁନାହାନ୍ତି, ଫସଲ ଉଜୁଡ଼ି ଯାଇଛେ, ଆ ବଜାର ଭାଉ ବି ବଢ଼ି ଚାଲିଛି, ପରିବା ଦର ବଢ଼ି ଚାଲିଛି, ଆ ଆମେ ଯେଉଁ ସାଧାରଣ ଲୋକ ଅଛୁ, ଆଉ ବଜାର ଭାଉ ଯାହା ହେଲାଣି, ଆମେ ଚଳିବୁ କେମିତି, ମରବୁନି? ନାରାୟଣ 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 ବତ୍ସ, ଏ ଯେଉଁ ବଜାର ଭାଉ ବଢ଼ୁଛି ତାର କାରଣ ବି ତମେମାନେ, ତମେମାନେ ସବୁ ଏ ବଜାର ଭାଉ ବଢ଼ାଉଛ। ଆମେ କିପରି ବଜାର ଭାଉ ବଢ଼ାଉଛୁ ଗୋ, ଏ ସରକାର ତ ଶାସନ କଲେ, ସେ ତ ଶାସନ କରୁଛନ୍ତି, ସେ ତ ସରକାର ବଢ଼େଇଲେ, ଆମେ କାଣା ବଢ଼େଇ ଦେଲୁ ଗୋ? ନାରାୟଣ ନାରାୟଣ ନାରାୟଣ, ତମେମାନେ ଯଦି ଏ ନିର୍ବାଚନ ସମୟରେ ନେତାଙ୍କ ଠାରୁ ଭୋଟ ବଦଳରେ ଟଙ୍କା ପଇସା ମଦ ମାଂସ ନବ, ସେମାନେ ଦୁର୍ନୀତି କରିବେନି, ଅନୀତି କରିବେନି, ଯାହା ଫଳରେ କି ଦରଦାମ ଉଚ୍ଚା ହେବ, ଆଉ ତମେମାନେ ଦାଦନ ଖଟିବ। ନାରାୟଣ ନାରାୟଣ ନାରାୟଣ, ସତ କଥା ସତ କଥା କହିଲ ନାରଦ ମହାପୁର, ଆପଣ ଯେନ୍ କଥାଟା କହିଲେ ସେ ପୁରା ସତ କଥାଟା, ମୁଇଁ କାନ୍ଦର କାନ୍ଦରେ ବର୍ଷଟ ହେଲି, ଆଉ ମଦ ମୁଇଁ ନାଇଁ ପିଇବାର, ମଦ ପିଇବିନି, କି କାହାକୁ ନେତା ମନ୍ତ୍ରୀଠୁ ଟଙ୍କା ନେଇ ଭୋଟ ମଧ୍ୟ ଦେବି ନାହିଁ, ମୁଁ ମୋର ବୋପା ପଇସାରେ ପିଇମି, ଆଉ ଭୋଟ ଦେବି। ନାରାୟଣ ନାରାୟଣ ନାରାୟଣ, ତୁମମାନଙ୍କ ଭଳି ଯଦି ସମସ୍ତେ ଏଇ କଥା ଭାବିବେ, ଏ କଥା ଚିନ୍ତା କରିବେ, ତାହେଲେ ଉପଯୁକ୍ତ ପ୍ରାର୍ଥୀ ଆସିବେ, ଆଉ ଏକଛତ୍ରବାଦ ଶାସନ
ଏ ରାଜ୍ୟରୁ ହଟିଯିବ। ନାରାୟଣ ନାରାୟଣ ନାରାୟଣ। ହଁ ନାରଦ ମହାପ୍ରଭୁ, ମୁଇଁ ଯାଉଛେ। ଆଜି ଗାଁ ଗାଁ ପଡ଼ା ପଡ଼ା ବୁଲି କରି ମୁଇଁ ପ୍ରଚାର କରମି। ପ୍ରଚାର କରି କହିମି, ଟଙ୍କା ନେଇକରି ଯଦି ତମେ ଭୋଟ ଦେମ, ତମ ମୁଣ୍ଡ ବିକି ତମେ ଦାଦନ ହେମ। ଟଙ୍କା ନେଇକରି ଯଦି ଭୋଟ ଦେବ, ତମ ମୁଣ୍ଡ ବିକି କରି ତମେ ଦାଦନ ହେବ। ମୁଇଁ ମଦ ପିଇବି ନାହିଁ, ମଦ ପିଇବି ନାହିଁ, ନାହିଁ ନାହିଁ ମଦ ପିଇବି ନାହିଁ, ଟଙ୍କା ମୁଁ ନେବି ନାହିଁ, ଭୋଟ ଭୁଲ କହିଲି, ସରି ସରି, ଟଙ୍କା ମୁଇଁ ନେବି ନାହିଁ, ଭୋଟ ମୁଇଁ ଦେବି ମୁଇଁ, ଟଙ୍କା ମୁଇଁ ନେବି ନାହିଁ, ଭୋଟ ମୁଇଁ ଦେବି ମୁଇଁ। ନାରାୟଣ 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 ନାରାୟଣ। ପଦ୍ମପୁରରେ ଚାଲେ ନିର୍ବାଚନ। ନାରାୟଣ ନାରାୟଣ।